ସମୁଦ୍ର ପୁଷ୍କରିଣୀରୁ ଚାପ ଖେଳ ସାରି ପୁନଃ ମଦନମୋହନ ମଣି ବିମାନରେ ବସି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହିପରି ଭାବେ 21 ଦିନ ଧରି ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ଜଳକ୍ରୀଡ଼ା କରିବା ସହ ନଟବର ନାବକେଳି, ରାସକେଳି, ଚକ୍ରନାରାୟଣ, ବତ୍ସଚରଣ, ବତ୍ସହରଣ, ବସ୍ତ୍ରହରଣ ଇତ୍ୟାଦି 21 ପ୍ରକାର ବେଶରେ ଶୃଙ୍ଗାରିତ ହୋଇଥାନ୍ତି। ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ଅର୍ଥାତ୍ ଭଉଁରୀ ଯାତ୍ରା ଦିନ ହଳଦୀ ପାଣି ନୀତି ଅନୁଷ୍ଠିତ କରାଯାଇ ଭିତର ଚନ୍ଦନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। 21 ଦିନର ଭିତର ଚନ୍ଦନ ଯାତ୍ରାରେ ପ୍ରତିଦିନ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଗୁପ୍ତ ଆଲଟ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ସର୍ବାଙ୍ଗ ଶରୀରରେ ଚନ୍ଦନ ଲାଗି ହୋଇ ପ୍ରଭୁ ମଦନମୋହନ ଶ୍ରୀମନ୍ଦିରରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିଥାନ୍ତି। ଏହାପରେ ମହାପ୍ରଭୁଙ୍କ